ବଢ଼ୁଥିବା ଖରାରେ ପାଣି ପାଇଁ ହଇରାଣ, ଜଳ ଲାଗି ଡହଳ ବିକଳ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଛକୁଣ୍ଡି ଗ୍ରାମବାସୀ। ଗାଁରେ ପାଇପ ବିଛା ହୋଇଛି, କିନ୍ତୁ ଗାଁରେ ଗୋଟିଏ ହେଲେ ପାଣି ଟ୍ୟାପ ନାହିଁ। ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଛି, ତାହା ଲୋକଙ୍କ କାମରେ ଆସୁନାହିଁ। ଗାଁରେ ଦୁଇଟି ନଳକୂପ ଅଛି, କିନ୍ତୁ ଗୋଟିଏ ନଳକୂପରେ ଲୌହଯୁକ୍ତ ପାଣି, ତାହା ପୁଣି ବ୍ୟବହାର ଉପଯୋଗୀ ନୁହେଁ। ଅନ୍ୟଟିରେ ଯଦି ବା ପାଣି ବାହାରୁଛି, ସେ ପୁଣି କମ୍ କମ୍ ବାହାରୁଛି, ଯାହା ଉପରେ 500ରୁ ଉର୍ଦ୍ଧ ଲୋକ ନିର୍ଭର। ପାଣି ନେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଆମ ଗାଁରେ ଦୁଇଟା ଟ୍ୟୁବଲ ଗୋଟେ ଡ୍ୟାମେଜ୍ ପୁରା, ଆଉ ଗୋଟେ ଟ୍ୟୁବଲ ଯେ ପାଣି ବାହାରୁଛି ଧାରେ ଧାରେ ମାରି ମାରିକି ହାତ ଗୋଡ଼ ବି ଇଏ ହେଇଯାଉଛି, ଘୋଳେଇ ହେଇଯାଉଛି ଏମିତି ମାରିଲା ବେଳକୁ। ସମସ୍ତଙ୍କୁ ତ କୁହାଯାଉଛି, କିଏ ଟିକେ ଶୁଣିବାର ନାହିଁ, ଆଉ ଆମେ ଏମିତି ଅସୁବିଧାରେ ଏମିତି ପାଣି ଧରିକି ଚଳୁଛୁ ଆଉ। ସରପଞ୍ଚକେ ସମସ୍ତଙ୍କୁ ଜଣା ସାରିଲାଣି, ସେମାନେ ଖାଲି ଯାଉଛୁ ଆସୁଛୁ ଏମିତି ଆମକୁ ଭଲ ହେଉଛନ୍ତି। ଗୋଟେ କୁହାଯାଏ କୁହ ଅସନା ହେଇପାରୁଛି, ପାଣି ପାଉନୁ, ଆଉ ଯେତେ ଥର ମାନେ କହୁଛୁ ଆମ କଥା ସେମାନେ ଶୁଣିବାରେ ନାହିଁ, ଆଉ ତା ଅପେକ୍ଷା ଆଉ କ'ଣ କରିବେ, ତା ଆମେ ଅନ୍ୟ କରିଛୁ ଆଜି ଆଉ। ଏହି ଗାଁରେ 50ରୁ ଉର୍ଦ୍ଧ ପରିବାର ବସବାସ କରୁଥିବା ବେଳେ ସମସ୍ତେ ସ୍ୱଚ୍ଛ ପାଣି ପିଇବାରୁ ବଞ୍ଚିତ। ଲୋକେ ଲୌହ ମିଶା ପାଣି ପିଇ ପେଟ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଏକମାତ୍ର କୂଅ ଅଛି, ହେଲେ ଏଥିରୁ ସ୍ୱଚ୍ଛ ପାଣି ବାହାରୁନି, ପାଣି ପାଇଁ 0.5 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ଅଛି, ହେଲେ କାର୍ଯ୍ୟକାରୀ ହେଉନି। ଏନେଇ ଗ୍ରାମବାସୀ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ଅନ୍ୟ ପକ୍ଷରେ ସପ୍ତାହ ମଧ୍ୟରେ କ୍ଷେତ୍ର ପରିଦର୍ଶନ କରିବା ସହ ତୁରନ୍ତ ଗାଁକୁ ପାଣି ଯୋଗାଇ ଦିଆଯିବ ବୋଲି କନିଷ୍ଠ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ସରକାର ତରଫରୁ ଯେଉଁ ଟ୍ୟୁବୱେଲ ଦୁଇଟା ପକାଇଛନ୍ତି, ସେ ଟ୍ୟୁବୱେଲରେ ଗୋଟେ ଆଇରନ୍ ପାଣି ବାହାରୁଛି, ସେ ଆଇରନ୍ ପାଣିଟା ବାହାରିଲା ସଙ୍ଗେ ସଙ୍ଗେ ସେ ଯାହା ବାହାରୁଛି 20-30 ମିନିଟ୍ ଭିତରେ ଗୋଟିଏ ଗରା ପାଣି ଜମା ହେଉଛି, ସୁରୁଖୁରୁକି ବାହାରୁଛି। ସିଏ ପାଣି ନେଇକି ବ୍ୟବହାର କଲାଠୁ ଆଉ ବର୍ତ୍ତମାନ ଆମ ଛୁଆଙ୍କର କି ଆମର ସବୁ ଦେହ ଖରାପ ହେଉଛି। ସେ ପାଣି କିନ୍ତୁ ଛାଡ଼ିଦେଲେଣି ଛୁଆ ଆଉ ନେଉନାହାନ୍ତି ଖରାପ ହେବାରୁ, ଏଇ ଭଙ୍ଗା କୂଅଟାରୁ ନେଇକି ତା ଯେଉଁ ଝରଣା ପାଣି ଟିକେ କପଡ଼ାରେ ଛାଣିକି ପାଣି ବ୍ୟବହାର ଆମେ କରୁଛୁ, କିନ୍ତୁ ସବୁ ଘର ଅଧେ ପାଇଲେ ଅଧେ ପାଉନାହାନ୍ତି। ଆମ ଭିତରେ ବାଡ଼ାବାଡ଼ି ଗଣ୍ଡଗୋଳ ବି ଚାଲୁଛି। ଆମେ ଗତକାଲି ଗୋଟେ କ୍ଷେତ୍ର ପରିଦର୍ଶନ କରି ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଆଗାମୀ 2-3 ଦିନ ମଧ୍ୟରେ ଏହାର କାର୍ଯ୍ୟ ଶେଷ ହୋଇ ସେ ପଛକୁଣ୍ଡି ଗ୍ରାମକୁ ପାନୀୟ ଜଳ ଯୋଗାଣ ମାନେ ପୂର୍ଣ୍ଣକ୍ଷମ କରାଯିବ। ତେବେ ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆମେ ଆସି ପହଞ୍ଚିଛୁ ଅଣ୍ଟିଆ ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ, ଯେଉଁଠାରେ କି ଲୋକମାନଙ୍କ ପାଖରେ ପାଣି ସମସ୍ୟା ରହିଛି। ସେମାନେ ପରିତ୍ୟକ୍ତ କୂଅରୁ ବର୍ତ୍ତମାନ ପାଣି ନେଉଛନ୍ତି ଏବଂ ସେମାନେ ବ୍ୟବହାର ଉପଯୋଗ କରୁଛନ୍ତି, କିନ୍ତୁ ସେ ପାଣି ବ୍ୟବହାର କରିବାରୁ ହେଉଛି ତାଙ୍କୁ ଚର୍ମରୋଗ ହେଉଛି, ଯେକୌଣସି ପ୍ରକାର ରୋଗରେ ସେମାନେ ପଡ଼ୁଛନ୍ତି, କିନ୍ତୁ ତଥାପି ବି ସେମାନେ ପାଣି ବ୍ୟବହାର କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଇ ଅଣ୍ଟିଆ ଗ୍ରାମ ପଞ୍ଚାୟତର ଏଇ ଗ୍ରାମପତି ରହୁଛି ତାଙ୍କର ଶୁଭ ଦୃଷ୍ଟି ରହୁଛି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମରଣା ଅର୍ଗସ ନ୍ୟୁଜ୍।